ସୁରଜପୁର ଗାଁ କଡ଼ରେ ଏକ ମାଟି ରାସ୍ତା ଥିଲା, ଯେଉଁଠାରୁ ଲୋକମାନେ ପ୍ରତିଦିନ ସକାଳେ କାମକୁ ଯିବା ପାଇଁ ଚାଲି ଯାଉଥିଲେ। ଏହି ରାସ୍ତା ପାଖରେ ଏକ ପୁରୁଣା ପିପଲ ଗଛ ଥିଲା। ଜଣେ ଗରିବ ବୃଦ୍ଧ ପ୍ରାୟତଃ ଏହି ଗଛ ତଳେ ବସୁଥିଲେ। ଲୋକମାନେ ତାଙ୍କୁ ପ୍ରତିଦିନ ଦେଖୁଥିଲେ, କିନ୍ତୁ ଅଧିକାଂଶ ତାଙ୍କୁ ନ ଦେଖିଲା ଭଳି ସେଠୁ ଚାଲି ଯାଉଥିଲେ। ସେହି ଗାଁରେ ମୋହନ ନାମର ଏକ 10 ବର୍ଷର ବାଳକ ରହୁଥିଲା। ମୋହନ ପ୍ରତିଦିନ ସକାଳେ ସ୍କୁଲକୁ ଯିବା ବାଟରେ ସେହି ବାଟ ଦେଇ ଯାଉଥିଲା। ସେ ପ୍ରାୟତଃ ବୃଦ୍ଧ ବ୍ୟକ୍ତିଙ୍କୁ ଚୁପଚାପ ବସିଥିବାର ଦେଖିଥିଲା। କେତେବେଳେ ଆକାଶକୁ ଦେଖୁଥିଲା ତ କେତେବେଳେ ଭୂମିକୁ। ଗୋଟିଏ ଦିନ ରାସ୍ତାରେ ହାଲୁକା ବର୍ଷା ହେଲା। ମାଟିର ବାସ୍ନା ବାୟୁମଣ୍ଡଳରେ ପୂର୍ଣ୍ଣ ହୋଇଗଲା। ମୋହନ ପାଖରେ କେବଳ ଗୋଟିଏ ପୁରୁଣା ଛତା ଥିଲା। ସେ ଟିକିଏ ଚାଲିଗଲା, ତାପରେ ହଠାତ୍ ଅଟକିଗଲା। ସେ ବୃଦ୍ଧଙ୍କୁ ପଛକୁ ଚାହିଁଲା, ଯିଏ ବର୍ଷାରେ ଓଦା ହେଉଥିଲେ। ମୋହନ କିଛି ସମୟ ପାଇଁ ଚିନ୍ତା କଲା, ତାପରେ ପୁଣି ଫେରି ଆସିଲା। ବୃଦ୍ଧଙ୍କ ଉପରେ ତା'ର ଛତା ଧରି ଠିଆ ହେଲା। ବୃଦ୍ଧ ଜଣକ ଆଶ୍ଚର୍ଯ୍ୟ ହୋଇ ତାଙ୍କୁ ଚାହିଁଲେ। ତାଙ୍କ ଆଖି କ୍ଳାନ୍ତି ଏବଂ ଆଶ୍ଚର୍ଯ୍ୟ ଭରପୁର ହୋଇଯାଇଥିଲା। ବୃଦ୍ଧ ଜଣକ ଧୀର ସ୍ୱରରେ କହିଲେ, ପୁଅ, ତୁମେ ଓଦା ହୋଇଯିବ। ମୋହନ ହସି ହସି କହିଲା, ଠିକ୍ ଅଛି, ମୁଁ ସ୍କୁଲକୁ ଦୌଡ଼ିଯିବି। କିଛି ସମୟ ପରେ ବର୍ଷା ବନ୍ଦ ହୋଇଗଲା। ମୋହନ ବୃଦ୍ଧଙ୍କୁ ତାଙ୍କର ମଧ୍ୟାହ୍ନ ଭୋଜନ ବାକ୍ସ ମଧ୍ୟ ଦେଲେ, ଯେଉଁଥିରେ ତାଙ୍କ ମା 2 ଗୋଟି ରୁଟି ରଖିଥିଲେ। ବୃଦ୍ଧଙ୍କ ହାତ ଥରୁଥିଲା, ତାଙ୍କ ଆଖି ଲୁହରେ ପୂର୍ଣ୍ଣ ହୋଇଗଲା, କିନ୍ତୁ ସେ କିଛି କହିଲେ ନାହିଁ। ସେଦିନ ମୋହନ ସ୍କୁଲକୁ ବିଳମ୍ବରେ ପହଞ୍ଚିଲା। ଶିକ୍ଷକ ପଚାରିଲେ, କାହିଁକି? ମୋହନ ସତ କହିଲା। ସମଗ୍ର ଶ୍ରେଣୀ ନୀରବ ହୋଇଗଲା। ଶିକ୍ଷକ ମୋହନର ମୁଣ୍ଡରେ ହାତ ରଖି କହିଲେ, ଆଜି ତୁମେ ପୁରସ୍କୃତ ହୋଇଛ। ଏହା ମହାନ ଶିକ୍ଷା ପାଇଛ। କିଛି ଦିନ ପରେ ଗାଁରେ ଜଣାପଡ଼ିଲା ଯେ ସେହି ବୃଦ୍ଧ ବ୍ୟକ୍ତି ଜଣକ ଥରେ ଶିକ୍ଷକ ଥିଲେ, ଯିଏ ଏକାକିତ୍ୱ ଏବଂ ଅସୁସ୍ଥତା ଯୋଗୁଁ ସମଗ୍ରଠାରୁ ଅଲଗା ହୋଇଯାଇଥିଲେ। ଗାଁ ଲୋକେ ସେମାନଙ୍କ ଭୁଲ ବୁଝିପାରିଲେ ଏବଂ ଲୋକମାନେ ତାଙ୍କ ସହିତ ବସି ତାଙ୍କ ସହିତ କଥା ହେଲେ ଏବଂ ଆବଶ୍ୟକ ହେଲେ ତାଙ୍କୁ ସାହାଯ୍ୟ ମଧ୍ୟ କରିବେ ବୋଲି କହିଲେ। ମୋହନ ଏବେ ବି ସ୍କୁଲକୁ ଯିବା ପାଇଁ ସେହି ରାସ୍ତା ଦେଇ ଯାଏ। ପିପଲ ଗଛଟି ଛିଡ଼ା ହୋଇଥାଏ, କିନ୍ତୁ ତା ତଳେ ଆଉ ଏକାକିତ୍ୱ ରହୁନାହିଁ। ମାନବିକତା ସେଥିରେ ବାସ କରେ। ଏହାର ଶିକ୍ଷା ହେଲା, ଗୋଟିଏ ଛୋଟ ସାହାଯ୍ୟ ମଧ୍ୟ କାହାର ସମଗ୍ର ବିଶ୍ୱକୁ ବଦଳାଇ ଦେଇପାରେ।